ତମେ କେତେ ଜୋର ସେ ଗେହୁଛ ମାନେ ସତରେ ଦୁଧ ମାନେ ଏତେ ଜୋର ସେ ଚିପିଛ ମୋର ମାନେ ଦୁଧ ଗୁଣ୍ଡି ଏପର୍ଯ୍ୟନ୍ତ ମାନେ ବିନ୍ଧା ଛାଡୁନି ଜାଣିଛ। ବିନ୍ଧା ଛାଡୁନି ପର୍ଯ୍ୟନ୍ତ? ନା ତମେ ନା ଯେତେବେଳେ ଏଥର ମତେ ଗେଇବ ମାନେ ମୋ ପାଇଁ ଔଷଧ ନେଇକି ଆସିବ ତାପରେ ଗେଇବ ଦର୍ଜ ଯେମିତି କଟିବ। ଔଷଧ ନେଇକି ଆଇବି? ହଁ ମତେ ଡର ଲାଗୁଛି ତମେ କେମିତି ଗେଉଛ ଖାଲି ଟାଙ୍କଟେ କେତେବେଳେ ମାନେ ଘୋଷାଡି ଉଠା ଦେଇକି ଗେଉଛ ମାନେ ମୁଁ ବୁଝିପାରୁନି। ଆରେ ପକେଇ ମୁଁ ଉଠେଇ ଗଡେଇ ତଡେଇ ମତେ ଗେଉଛ। ଆରେ ମୁଁ ସେଇ ଯୋଉ ଗିହା ଗିହି ଭିଡିଓ ନାହିଁ କି ମୁଁ ସେଠୁ ଦେଖିଛି ବହୁତ ଗୁଡାଏ ମାନେ ଏମିତି ଗିଅନ୍ତି ସେଥିପାଇଁ ମୁଁ ଦେଖିକି ତତେ ଗେଉଛି ଏମିତି। ହଁ ମାନେ ବିପିରେ ଯେମିତି ଗେଉଛନ୍ତି ମାନେ ତମେ ପୁରା ତାଙ୍କଠୁ ଆହୁରି। ସତରେ? ବୁଢା ହେଇଗଲାଣି କିନ୍ତୁ ବାଣ୍ଡ ଏବେ ବି ମାନେ 18 ବର୍ଷ ଟୋକାଠୁ ଭାରି ତାଗଡା ବାଣ୍ଡ ତମର। ହଁ ମୋର ବାଣ୍ଡ ସେମିତି କାହିଁ କହିଲୁ ତୋ ଭଳି ମାଇକିନା ଖଣ୍ଡେ ପାଇଲେ ବାଣ୍ଡ ଆପେ ଆପେ ଉଠିବ ବୁଝିପାରୁଛୁ କି ନାଇଁ। ଶାଶୁ ମରିଗଲା ପରେ ତାଙ୍କ ଗିହା ରାଗ ତକ ମୋ ଉପରେ ସୁଝାଉଛ ନାଇଁ। ହଁ କହିବନି ଆଉ କେମିତି କହିବନି ଥାନ୍ତା ଯଦି ସେ ତୋ ଭଳି ବି ସେ ନାହିଁ ସେତେ ତୋ ଗାଣ୍ଡି ଦୁଧ ଯେମିତି ହେଇଛି ମୋ ମାଇକିନାର ସେମିତି ନାହିଁ। ସେ ସୁଖ ହୁଁ ମତେ ଦେଇପାରେନି ସେ ବୁଝିପାରୁଛୁ ନାଇଁ କି ନାଇଁ। ମୁଁ ବୁଝିପାରୁଛି। ଆଉ ଗୋଟେ କଥା ମୋ ପୁଅ ମାନେ ତୋ ସ୍ୱାମୀ ହେଲା ହୁଁ ସେ ଶଳା ମାନେ ଏଇଭଳି ଗୋଟେ ମାଇକିନା ପାଇଛି କିନ୍ତୁ ଗେହି ପାଉନି ନା। ଶାନ୍ତି ତତେ ଦେଖ କରିପାରୁନି। ଯଦି ବାପା ତମେ ଗେଇ ନଥାନ୍ତ ମୁଁ ସତ କଥା କହୁଛି ମୁଁ ଯେମିତି ତମେ ତ ଜାଣିଛ ମୁଁ ଆଉ ଯୁଆଡେ ଦେଖେଇଥାନ୍ତି ଆଉ ଭାବିବାରେ କଣ ଅଛି।